ପାଣିଗ୍ରାହୀ ମେଡିକାଲ ଷ୍ଟୋର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅନ୍ତର୍ଗତ କେଶରପୁର ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ପାଣିଗ୍ରାହୀ ମେଡିକାଲ ଷ୍ଟୋର ଆନୁକୂଲ୍ୟରେ ଆୟୋଜନ କରାଯାଉଥିବା ଏହି ଶିବିରଟି ଚଳିତ ବର୍ଷ ସପ୍ତମ ଥର ପାଇଁ ଆୟୋଜନ କରାଯାଇଥିବା ବେଳେ ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ରାଜେଶ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ପାଣିଗ୍ରାହୀ ମେଡିକାଲ ଷ୍ଟୋର ଏକ ଅନୁଷ୍ଠାନ ନୁହେଁ, ସ୍ଥାନୀୟ ଘଣ୍ଟେଶ୍ୱର ଅଞ୍ଚଳରେ ଏହା ଏକ ସଂଗଠନ ଭାବେ କାର୍ଯ୍ୟ କରିଥାଏ। ରକ୍ତଦାନ ଶିବିର ଗରିବ ଲୋକମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିବା, ବନ୍ୟା ବାତ୍ୟା ମହାମାରୀ ସମୟରେ ଲୋକଙ୍କୁ ଖାଦ୍ୟ ପ୍ରଦାନ କରିବା ଭଳି ଜନସେବାମୂଳକ କାର୍ଯ୍ୟକ୍ରମ ସଂଗଠନ କରିଥାଏ। ସଂଗଠନର ସମସ୍ତ କର୍ମକର୍ତ୍ତା ଏବଂ ଭଦ୍ରକ ବ୍ଲଡ଼ ବ୍ୟାଙ୍କ କର୍ମଚାରୀଙ୍କ ସହଯୋଗରେ ରକ୍ତଦାନ ଶିବିରକୁ ପରିଚାଳନା କରାଯାଇଛି। ଯାହା ହଉ ବହୁତ ବଢ଼ିଆ ଜିନିଷ ଏଇଟା। ରକ୍ତଦାନ ମହତ୍ୱପୂର୍ଣ୍ଣ। ପାଣିଗ୍ରାହୀ ମେଡିକାଲ ଆନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିର ହୋଇଛି, ବହୁତ ଲୋକଙ୍କୁ ଆସିବା ପାଇଁ କୁହନ୍ତୁ ଏବଂ ରକ୍ତଦାନ ଦିଅନ୍ତୁ। ରକ୍ତଦାନ ଦେଲେ ଦେହ ପାଇଁ ଭଲ, ସମାଜ ପାଇଁ ଭଲ। କିଛି ରକ୍ତଦାନ କରିବା ଦ୍ୱାରା କିଛି ଲୋକଙ୍କର ଜୀବନ ବଞ୍ଚିଯିବ। ଏଇଟା ସବୁଠାରୁ ବହୁତ ବଡ଼ ଜିନିଷ। ଧନ୍ୟବାଦ ଦେବି ପାଣିଗ୍ରାହୀ ମେଡିକାଲ ଷ୍ଟୋରକୁ ଆଉ ଆପଣମାନଙ୍କ ସଂଗଠନକୁ ବହୁତ ବହୁତ ଧନ୍ୟବାଦ। ଷ୍ଟୋର ଆଜକୁ 7 ବର୍ଷ ହେଲା। 7 ବର୍ଷରେ ପ୍ରତି ବର୍ଷରେ ଗୋଟେ ଦୁଇଟା ଏମିତି କ୍ୟାମ୍ପ କରି ଆସୁଛୁ। ଆଉ ଆମମାନଙ୍କ ସହଯୋଗ ବି ତାଙ୍କ ସହିତ ଅଛି। ଏମିତି ଆଗକୁ ବି ଚାଲିବ। ରକ୍ତଦାନ ଏକ ମହତଦାନ। ଯେଉଁଠି ଆଜିକା ଯେଉଁ ଖରା ଆଉ ଗରମର ପରିସ୍ଥିତି ଅଛି, ବ୍ଲଡ଼ ବ୍ୟାଙ୍କରେ ରକ୍ତର ବହୁତ ଅଭାବ ଅଛି। ରକ୍ତର ଅଭାବକୁ ଲକ୍ଷ୍ୟ କରି ପାଣିଗ୍ରାହୀ ଷ୍ଟୋର ଏହି ସମୟରେ ମେ ଆଉ ଜୁନ୍ ମାସରେ ପ୍ରତିବର୍ଷ ରକ୍ତଦାନ ଶିବିର କରିଥାଏ। ଆମେ ବି ତାଙ୍କୁ ସହଯୋଗର ହାତ ବଢ଼େଇ ଆସିଅଛୁ। ଷଣ୍ଢଗଡ଼ା ଯୁବ ସଂଗଠନ ପାଣିଗ୍ରାହୀ ମେଡିକାଲ ଷ୍ଟୋର ସହିତ ପ୍ରତିବର୍ଷ ଏମିତି ସହଯୋଗର ହାତ ବଢ଼ାଇ ରକ୍ତଦାନ ଶିବିର କରି ଆସୁଛୁ। ଆଗାମୀ ଦିନରେ ଆମେ ବି ଏକ ବ୍ଲଡ଼ କ୍ୟାମ୍ପ କରିବାର ଯୋଜନା କରିଛୁ। ଚାନ୍ଦବାଲିରୁ ଋଷିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।